ନମସ୍କାର ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଫ୍ରେଣ୍ଡ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଶକ୍ତିଶାଳୀ ବଶିକରଣ ଉପାୟ କହିବାକୁ ଯାଉଛି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟିଏ ଗ୍ଲାସ୍ ପାଣି ସାହାଯ୍ୟରେ କେମିତି କୌଣସି ଝିଅ କୌଣସି ସ୍ତ୍ରୀ କୌଣସି ପୁଅକୁ କେମିତି ଆପଣ ବଶିକରଣ କରିପାରିବେ ତ ଅନେକ ବ୍ୟକ୍ତି ଅଛନ୍ତି ଯାହା କୌଣସି ସ୍ତ୍ରୀ କୌଣସି ଝିଅକୁ ଭଲ ପାଇଥାନ୍ତି କିମ୍ବା କୌଣସି ପୁଅକୁ ଭଲ ପାଇଥାନ୍ତି ସେହି ଝିଅ କିମ୍ବା ସେହି ପୁଅ କିମ୍ବା ସେହି ସ୍ତ୍ରୀଟି ନିଜ ହାତ ଛାଡ଼ିକି ଅନ୍ୟ ଲୋକ ପାଖକୁ ଚାଲିଯାଇଥାନ୍ତି ଯଦି ଯାହା ଆପଣ ସେହି ଝିଅ କିମ୍ବା ସେହି ସ୍ତ୍ରୀ କିମ୍ବା ସେହି ପୁଅକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି ତାହେଲେ ଆଜିର ଏହି ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ ଯାହାଦ୍ୱାରା ଆପଣ ଦେଖିକି ଏହି ପ୍ରୟୋଗ କରିକି ଆପଣ ସେହି ଝିଅ କିମ୍ବା ସେହି ସ୍ତ୍ରୀ କିମ୍ବା ସେହି ପୁଅକୁ ପୁଣି ଆପଣଙ୍କ ପ୍ରେମରେ ପାଗଳ କରିପାରିବେ ଯଦି ଆପଣ ଏହି ପ୍ରୟୋଗ କରିପାରୁନାହାନ୍ତି ତାହେଲେ ଆମଠାରୁ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ ଏବଂ ସେହି ତାବିଜ ସାହାଯ୍ୟରେ ଆପଣ କୌଣସି ଝିଅ କୌଣସି ସ୍ତ୍ରୀ କିମ୍ବା କୌଣସି କାମ ମଧ୍ୟ ହେଉନଥିବ ସବୁକିଛି କାମ ଏହି ତାବିଜ ସାହାଯ୍ୟରେ ଏକା ସମ୍ଭବ କରିପାରିବେ ଯଦି ଆପଣ ନିଜେ କରିପାରୁନାହାନ୍ତି ତାହେଲେ ଆଉ କିଛି ବି ପ୍ରୋବ୍ଲେମ୍ ତାର ସଲ୍ୟୁସନ୍ ଯଦି ଆପଣ ସେହି ତାବିଜ ସାହାଯ୍ୟରେ ହିଁ କରିବାକୁ ଚାହୁଁଛନ୍ତି ତାହେଲେ ଏହି ତାବିଜ ନିଶ୍ଚୟ କାମ କରିବ ଯଦି ଆପଣଙ୍କୁ ଦରକାର ତାହେଲେ ଆମର ଏହି ନମ୍ବର ସହିତ ଯୋଗାଯୋଗ କରିକି ତାବିଜ ଅର୍ଡ଼ର କରିପାରିବେ ତ ଫ୍ରେଣ୍ଡ ଏହି ଉପାୟକୁ ଆପଣ କୌଣସି ରବିବାର ଦିନ କରିବାକୁ ପଡ଼ିବ ତ ସର୍ବପ୍ରଥମେ ଆପଣ କରନାଶ ଅଙ୍ଗନାଶ ଦେହ ଶୁଦ୍ଧି କରିବାକୁ ପଡ଼ିବ ତାହାପରେ ଆପଣ ଗୋଟିଏ କାଚ ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ଭର୍ତ୍ତି କରିକି ପାଣି ନେବାକୁ ପଡ଼ିବ ତାହାପରେ ଗୋଟିଏ ନିଛାଟିଏ ଜାଗାକୁ ଚାଲିଯିବେ ଏବଂ ଆପଣ ଗୋଟିଏ ଆସନ ପକାଇବେ ଏବଂ ଆସନ ସିଦ୍ଧି କରିବେ ତାହାପରେ ସେଇ ଉପରେ ବସି ପଡ଼ିବେ ତାହାପରେ ସେଇ ଗ୍ଲାସ୍କୁ ଆପଣ ମୁଖ ଅନୁଯାୟୀ ସିଧାରେ ରଖିବେ ତଳେ ତାହାପରେ ସେଇ ଗ୍ଲାସ୍ର ପାଣିକୁ ଆପଣ ପୁରା ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ ତାହାପରେ ଦେଖିଲା ସମୟରେ ସେହି ସ୍ତ୍ରୀ ସେହି ଝିଅ ଯାହାକୁ ଆପଣ ପୁଣି ଫେରି ପାଇବାକୁ ଚାହୁଁଛନ୍ତି ତାହାକୁ ପୁରା ଆପଣ ଧ୍ୟାନ ଦେବାକୁ ପଡ଼ିବ ବା ଅନୁଭବ କରିବାକୁ ପଡ଼ିବ ତାହାପରେ ଦେଖିବେ ଆପଣ କ'ଣ କରିବେ ଭାବି ଭାବିକି ବା ଅନୁଭବ କରିକି ଆପଣ ଏହି ମନ୍ତ୍ରଟିକୁ ଭଲ ଭାବରେ 1021 ବାର ମନେ ମନେ ଜପ କରିବାକୁ ପଡ଼ିବ ତାହାପରେ ମନ୍ତ୍ରଟି ଜପ କରିସାରିଲା ପରେ ଆପଣ କ'ଣ କରିବେ ସେହି ପାଣିକୁ ଆପଣ ଅଧା ପିଇଦେବେ ତାହାପରେ ଅଧା ପାଣିକୁ ନେବେ ଘରକୁ ତାହାପରେ ସେହି ପାଣିକୁ ସେହି ଝିଅକୁ ପିଇବାକୁ ପଡ଼ିବ ଯାହାକୁ ଆପଣ ବଶିକରଣ କରିବାକୁ ଚାହୁଁଥିବେ ତାହାକୁ ସେହି ପାଣି ପିଇବାକୁ ଦେବେ ଯଦି ପିଇ ନେଲା ତାହେଲେ ଦେଖିବେ ସେହି ସ୍ତ୍ରୀ କିମ୍ବା ସେହି ଝିଅ କିମ୍ବା ସେହି ପୁଅଟି ଆପଣଙ୍କ ହାତ ମୁଠାରେ ପୁଣି ହୋଇଯିବ ଆଉ ଏହି ଉପାୟଟି ଯଦି ଖରାପ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରୁଛନ୍ତି ତାହେଲେ ଏହି ପ୍ରୟୋଗ କାମ କରିବ ନାହିଁ ଆଉ ଆପଣ ଏହି ସମୟରେ ମାନେ ଏହି ପ୍ରୟୋଗ କରିବା ସମୟରେ ଯଦି ଯଦି କୌଣସି ବ୍ୟକ୍ତି ଦେଖିଦିଏ ତାହେଲେ ଏହି ପ୍ରୟୋଗଟି କାମ ଆଉ ଜମା ମଧ୍ୟ କରିବ ନାହିଁ ତ ଆଶା କରୁଛି ଆପଣ ଏହି ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ ତ ଫ୍ରେଣ୍ଡ ଆଜି ତ ସମୟ ହୋଇଯାଇଛି ଦେଖା ହେବ ନେକ୍ସଟ ଭିଡ଼ିଓରେ ରହିଲି ନମସ୍କାର ଜୟ ଜଗନ୍ନାଥ